ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍ତେ। ଆଜି ଆମେ ଋଣମୁକ୍ତ ହେବାର ସରଳ ଉପାୟ ଗୋଟେ କରିବା ଯେ କେମିତି ଆମେ କ'ଣ କଲେ ମାନେ ଆମର ଋଣ ଯାହା ହେଉଛି, ମାନେ ମାନେ ବହୁତ କମ୍ ଋଣ ହେବ ଆଉ ତା ସହିତ ଆସ୍ତେ ଆସ୍ତେ ଆମର ମନି ଇନକମ୍ରେ ଗ୍ରୋଥ୍ ଆସିଯିବ। ସେଇଟା ଆମେ ଆଜି କରିବା। ତ ଆପଣ ଗୋଟେ ଛୋଟିଆ ସରଳ ଉପାୟ ଏଇଟା, କିଛି ବି ଆପଣଙ୍କୁ ମାନେ କଷ୍ଟ କରିବା ପାଇଁ ପଡ଼ିବନି। ଆପଣ ଗୋଟେ ଛୋଟ କାମ କରିବେ। ରାତିରେ ସବୁବେଳେ ରୋଷେଇ ଘରେ ଗୋଟେ ବାଲ୍ଟିରେ ପାଣି ଫୁଲ୍ କରିକି ରଖିବେ। ସେ ସବୁଦିନ ରାତିରେ ପାଣି ଫୁଲ୍ କରିକି ରଖିବେ ରୋଷେଇ ଘର ଭିତରେ, ତାକୁ ମାନେ କଭର୍ ଦେଇକି ରଖିବେ। ଏହାକୁ ଯଦି ତା ପରଦିନ ସକାଳୁ ଆପଣଙ୍କ ଇଚ୍ଛା, ଯଦି ରୋଷେଇ କାର୍ଯ୍ୟରେ ଲଗେଇ ପାରିବେ ଚଳିବ। ଯଦି ବି ଆପଣ କହିବେ ଯେ ନାଇଁ, ମୁଁ ରାତି ଯାକ ରଖିଛି, ରୋଷେଇ କରିବିନି, କଭର୍ ଦେଇକି ରଖିବେ, ତ ଯଦି ନ ରୋଷେଇ ବି ନ କରିବେ, ତାକୁ ନେଇ ଗଛ ମୂଳେ ଢାଳିଦେବେ। ଏଇଟା କଲେ ଆମର ଦେଖିବେ, ସବୁବେଳେ କେବେ ବି ରୋଷେଇ ଘରେ ଖାଲି ରଖିବେନି, ବାଲ୍ଟିରେ ପାଣି ରଖିବେ। ଦେଖିବେ, ଧୀରେ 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 ଆପଣଙ୍କର ଋଣ ସବୁ ଯାହା ଅଛି ସୁଝି ହେଇଯିବ ଆଉ ପଇସାର ଅସୁବିଧା ହେବ ନାହିଁ। ଆଉ ଯଦି ଆଉ ଗୋଟେ ଉପାୟ ଯଦି ଆମେ କରିବା, ଘରେ ମାନେ ସବୁ ଘରେ ସମସ୍ତେ ସମସ୍ତଙ୍କର ଇନକମ୍, ଧରନ୍ତୁ ବହୁତ ସାରା ଗୋଟେ ଘରେ ଆମେ ସମସ୍ତେ ବହୁତ ଲୋକ ରହୁଛେ, ତ ଯଦି ସେଥିରେ ଇନକମ୍ ମାନେ ଆମର ଆସିବାର ଯେଉଁ ଇନକମ୍ଟା ଆସିବାର ବାଟଟା ଗୋଟେ ରହୁଛି ଆଉ ଖର୍ଚ୍ଚଟା ଯଦି 10 ଗୁଣା ହେଉଛି, ଗୋଟେ ଗୁଣା ଆସିଲା ବେଳକୁ 10 ଗୁଣା ଖର୍ଚ୍ଚ ହେଇଯାଉଛି, ତ ଆମେ ତା ପାଇଁ ବି ଗୋଟେ ସବୁଠୁ ଗୋଟେ ଇଜି ଉପାୟ କରିବା ଯେ ଆମେ ସେମିତି ବାଲ୍ଟି ଗୋଟେ ପାଣି ବାଥରୁମ୍ରେ ସବୁବେଳେ ଫୁଲ୍ ରଖିବା ରାତିରେ। ରାତିରେ କେବେ ମାନେ ଯଦି ଆମେ ଯେତେଟା ବି ବାଲ୍ଟି ୟୁଜ୍ କରୁଛେ ବାଥରୁମ୍ରେ, ଦୁଇଟା, ତିନିଟା, ଟବ୍ ଯାହା ବି ଆମେ ୟୁଜ୍ କରୁଛେ, ସେଥିରେ ସବୁବେଳେ ଯଦି ସବୁଗୁଡ଼ାରେ ନ ରଖିପାରିବା ବି, ସବୁ ବାଲ୍ଟିକୁ ମାନେ ଓଲଟେଇକି ରଖି ଗୋଟେ ବାଲ୍ଟିରେ ବି ଆମେ ପାଣି ପୁରା ଫୁଲ୍ କରିକି ରଖିବା ରାତି ଯାକ। ତ ଏଇଟା କଲେ ଆମର କ'ଣ ହେବ? ମାନେ ଯେ ଇନକମ୍ର ମାନେ ଅଧିକ ରାସ୍ତା ଖୋଲିଯିବ। ଧରନ୍ତୁ ଆପଣଙ୍କର ଯେତିକି ଇନକମ୍ ସେତିକିରେ ପଇସା ଆପଣଙ୍କୁ ପାଉନି, ଆହୁରି ମାନେ ଦରକାର, ଆସ୍ତେ ଆସ୍ତେ ଅଟୋମେଟିକ୍ ସେ ବାଟ ଖୋଲିଯିବ। କେଉଁଠି ବି ହଉ, କେମିତି ବି ହଉ, ଇନକମ୍ର ସୋର୍ସ ଆସିଯିବ। ଠିକ୍ ଅଛି ତ? ଓକେ, ଠିକ୍ ଅଛି। ଏତିକି ଆମେ କରିବା। ଠିକ୍ ଅଛି। ଆଉ ଆପଣ ଏତିକି କରିକି ଦେଖନ୍ତୁ। ଆପଣ ମିନିମମ୍ ୱାନ୍ ମନ୍ଥ କରିକି ଦେଖନ୍ତୁ। ଭଗବାନ ଈଶ୍ୱର ଚାହିଁଲେ ଆପଣଙ୍କର ସବୁ ସମସ୍ୟା ଆସ୍ତେ ଆସ୍ତେ ଦୂରେଇଯିବ। ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ସେଇଠୁ ମାସେ କଣ୍ଟିନ୍ୟୁଅସଲି 30 ଦିନ କରିକି ଦେଖନ୍ତୁ। ତାପରେ ମୋତେ ଆପଣ ଯଦି କିଛି ଇମ୍ପ୍ରୁଭ୍ ହେଲା, ଇଏ ହେଲା, ତ ମୋତେ ଆପଣ କମେଣ୍ଟ କରିକି ଜଣାନ୍ତୁ। ଓକେ, thank you. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ।